ଗାଁକୁ ଆସିଲା ଦୁଇଟି ଉନ୍ନୟନମୂଳକ ପ୍ରକଳ୍ପ, ଗୋଟିଏ ମନ୍ଦିର ପାଇଁ ଓ ଅନ୍ୟଟି ଯୁବକଙ୍କ ପାଇଁ। କିନ୍ତୁ କାମ ଚାଲିଛି କେବଳ ଗୋଟିଏର, ତାହା ପୁଣି ଅନାବାଦୀ ଜାଗାରେ। ତେବେ ଅନ୍ୟ ପ୍ରକଳ୍ପଟି ଗଲା କୁଆଡ଼େ? ସେ ଟଙ୍କା ଅଛି ନା ଖାଇ ହଜମ କରିସାରିଲେଣି ସରକାରୀ ବାବୁ? ଏଠି ପ୍ରକଳ୍ପ ଗାୟବ, ଜାଣିଛନ୍ତି ତ ବିଧାୟକ ନା ବିଧାୟକ ବି ଏଥିରେ ଜାଗିଦାର? ଟିକେ ନଜର ପକାନ୍ତୁ ଏଇ ଫଳକ ଉପରେ। ପ୍ରକଳ୍ପ ଯୁବ ବିକାଶ କେନ୍ଦ୍ର, ମୂଲ୍ୟ 3,50,000। ଫଳକ ଅନୁସାରେ କାର୍ଯ୍ୟ ଆରମ୍ଭ ହୋଇ ସମାପ୍ତ ବି ହୋଇସାରିଛି, କିନ୍ତୁ ବାସ୍ତବତା ଆପଣଙ୍କ ସାମ୍ନାରେ। ନା ପ୍ରକଳ୍ପ ସରିଛି ନା ଯୁବକଙ୍କ ବିକାଶ ହୋଇଛି। ପ୍ରଶ୍ନ କଲେ କାଳେ ଗୁଣ୍ଡା ଲଗାଇ ଧମକାଉଛନ୍ତି ଯେଇ। ଅନ୍ୟ ଏକ ପ୍ରକଳ୍ପ ଠାକୁରାଣୀଙ୍କ ଭୋଗ ମଣ୍ଡପ ପାଇଁ ଆସିଥିଲେ ମଧ୍ୟ ତାହାର ମଧ୍ୟ କାର୍ଯ୍ୟ ହୋଇନାହିଁ କି ସେ ଟଙ୍କା ଗଲା କୁଆଡ଼େ ତାର ଖବର ମଧ୍ୟ ନାହିଁ। ଏଭଳି ଅଭିଯୋଗ ଆସିଛି ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତ ଅନନ୍ତକେଶରୀ ଗ୍ରାମରୁ, ଯାହା ବିଧାୟକ ଧ୍ରୁବ ସାହୁଙ୍କ ଅଞ୍ଚଳ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ ବିଧାୟକ ଓ ପ୍ରଶାସନ ସମସ୍ତେ ନୀରବ ଦ୍ରଷ୍ଟା। ଗ୍ରାମବାସୀଙ୍କ କହିବା ଅନୁସାରେ ସମ୍ପୃକ୍ତ ପ୍ରକଳ୍ପର କାର୍ଯ୍ୟ ନିର୍ଦ୍ଦେଶ ଜେଇ ଅନିରୁଦ୍ଧ ନାୟକଙ୍କ ନାଁରେ ଥିବାବେଳେ ଏହା ନିମନ୍ତେ ଆସିଥିବା ଅର୍ଥକୁ ଚଞ୍ଚକତା କରି ସରକାରୀ ବାବୁ ଚଳୁ କରିଦେଇଛନ୍ତି। ତେଣୁ ଗ୍ରାମବାସୀ ଏହି ଯୁବ ବିକାଶ କେନ୍ଦ୍ର କାର୍ଯ୍ୟକୁ ବିରୋଧ କରିବା ସହ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଜେଇ ଅନିରୁଦ୍ଧ ନାୟକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସେ କାର୍ଯ୍ୟ ସମ୍ପର୍କରେ କିଛି ଜାଣିନଥିବା କହିବା ସହ ଏହାର ସମ୍ପୂର୍ଣ୍ଣ ତଥ୍ୟ ସେ ପରେ ଦେବେ ବୋଲି କହିଥିଲେ। ୱାର୍କ ଅର୍ଡର ଜେଇଙ୍କ ନାଁରେ ଥିଲେ ସୁଦ୍ଧା କାର୍ଯ୍ୟ କରିବା ପାଇଁ କାହାକୁ ଅନୁମତି ଦିଆଯାଇନଥିବା କହିଛନ୍ତି ଅନିରୁଦ୍ଧ ନାୟକ। ତେବେ ଗାଁର ଉନ୍ନତି ପାଇଁ ଆସିଥିବା ଅର୍ଥ କୁଆଡ଼େ ଗଲା ଏବଂ ପ୍ରକଳ୍ପ କାର୍ଯ୍ୟ ହେଇଛି ନା ଆଗକୁ ହେବ, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ମିଳିନାହିଁ। ତେବେ ଦେଖାଯାଉ ଆଗକୁ ଏହି ପ୍ରକଳ୍ପକୁ ନେଇ ବିଭାଗୀୟ ଯନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଓ ଗ୍ରାମବାସୀଙ୍କ ପାଇଁ ଆସିଥିବା ପ୍ରକଳ୍ପର କାର୍ଯ୍ୟ କେବେ ସମାପ୍ତ କରି ଗ୍ରାମବାସୀଙ୍କୁ ହସ୍ତାନ୍ତର କରୁଛନ୍ତି। ଜମିରେ ଉପରେ ବିଜୁ ବିକାଶ କେନ୍ଦ୍ର ଘର ତିଆରି ହଉଛି, ଯୁବ ବିକାଶ କେନ୍ଦ୍ର ଘର ତିଆରି ହଉଛି, କଣ ପାଇଁ ମୁଁ ଜାଣିନି। ଏ କାମ କାହାର, ସରକାର ନା ବେସରକାରୀ? ସରକାରୀ କାମ। ସରକାରୀ କାମ ବେସରକାରୀ ଜାଗାରେ ହଉଛି? ହଁ, ଆମ ଜାଗା ଉପରେ ହଉଛି। କାମ କରୁଛି କିଏ? ଗଣେଶ ଦାସ। କଣ ଅଛନ୍ତି ଗାଁରେ? ଗାଁରେ ସେଇ କିଛି ନୁହଁ, ସେ ଏମିତି ଜଣେ ଲୋକ। ଆଉ ତମ ଜାଗାରେ କାମ ହଉଛି ତ ଅଟକେଇଥିବ କାମକୁ? ହଁ, ଅଟକେଇବା ପାଇଁ ସେଥିପାଇଁ ଜଣେଇବାକୁ ଚାହିଁଲି, ସେ ଆସିଲା ନାହିଁ। ଆଉ ସେ କହିଲା ଯେ ମୁଁ ଜେଇ କହିଛି ମୁଁ କାମ କରିବି, କାମ କରିବି। ଜେଇ କିଏ? ଯିଏ ହଉଛି ଅନୁରୁଦ୍ଧ ନାୟକ। ଅନୁରୁଦ୍ଧ ନାୟକ କଣ କହୁଛନ୍ତି? କହୁଛନ୍ତି ମୁଁ ଜାଣିନି ଏ ବିଷୟରେ କଣ କାମ, ମୁଁ ବିଷୟରେ ଜାଣିନି, ମୁଁ କହିପାରିବିନି। ଆମର ଯୋଉ ଆମ ଗାଁରେ ଯୋଉ ଦୁଇଟା ପ୍ରୋଜେକ୍ଟ ଆସିଲା, ମାନେ ଗୋଟେ ହଉଛି ଆମ ଶୀତଳା ମନ୍ଦିର ଭୋଗ ମଣ୍ଡପ, ଆଉ ଗୋଟେ ହଉଛି ଆମ ଯୁବ ବିକାଶ କେନ୍ଦ୍ର, ମାନେ ଦୁଇଟା ଘର 7 ଲକ୍ଷ ଟଙ୍କା କାମ। ଆମର ଯୋଉ ଯୁବ ବିକାଶ କେନ୍ଦ୍ର କାମ ମାନେ ପଳେଇ ଯାଇଛି ତାଙ୍କର ଶେଷ। ଆମର ଯୋଉ ଭୋଗ ମଣ୍ଡପ ପାଇଁ ଟଙ୍କା କାମ ଆସିଥିଲା, ସେଇ ଟଙ୍କାରେ ସେଠି କାମ ନ କରି ଏଇ ମାନେ ଯୁବ ବିକାଶ କେନ୍ଦ୍ର କାମ କରୁଛନ୍ତି। ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଏଠି ଆମର ଯୋଉ ଭୋଗ ମଣ୍ଡପରେ ଟଙ୍କା କାମ ମାନେ ଆସିଛି, ସେ କାମ ତ ହଉନି, ସେଠି କାହିଁ କାମ ହଉଛି? ଆମେ ଯେତେବେଳେ ଆସିକି ବୁଝିଲୁ ସେମାନଙ୍କୁ, ମାନେ ଆମେ ଆସିଲୁ କାଲି 5ଟା ବେଳେ ଆସିଲୁ, ଆସିକି ମିସ୍ତ୍ରୀକୁ ପଚାରିଲୁ ଯେ ଏ କାମ କିଏ କରୁଛି? ମିସ୍ତ୍ରୀ କହିଲେ ଯେ ଗଣେଶ ଦାସ କରୁଛି। ଠିକ ଅଛି, ତମେ କାମ ବନ୍ଦ କର, ଗଣେଶ ଦାସକୁ ଡାକି ମାନେ ଡାକ, ଡାକିଲା ପରେ ଆମେ ତାଙ୍କ ପାଖରୁ କିଛି କଥା ଜାଣି ସାରିଲା ପରେ କାମଟା ଯଦି ଠିକ ଭାବରେ ଚାଲିଛି ତାହେଲେ କାମ ହବ, ନହେଲେ ଭୁଲ ଯଦି ଚାଲିଛି କାମ ବନ୍ଦ ରହିବ। ତମେ ଏବେ କାମ ବନ୍ଦ କର। ଯଦି ଏ କାମ କରୁଛି ଗଣେଶ ଦାସ, ସେ ଯଦି ଆମକୁ ଡାକିବ ତାହେଲେ ଆମେ ଆସିକି ବସିବୁ, ତମ କଥାରେ ଆମେ ଆସିକି ବସିପାରିବୁନି। ସିଏ ସେତେବେଳେ ଧମକ ଦେଲେ ଯେ ଆମେ କାମ କରିବୁ, ତୋର କାହାର କଣ କରିବାର ଅଛି କର, ଆମେ କାମ ବନ୍ଦ କରିବୁ ନାହିଁ। ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମ ପ୍ରଧାନଙ୍କ ସହିତ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲିଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।